ଆପଣ ସମସ୍ତଙ୍କୁ ନମସ୍କାର। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସେୟାର ଆଉ ଲାଇକ୍ କରିବେ। ଆଉ ଗୋଟିଏ ଭିଡ଼ିଓକୁ ସ୍ୱାଗତ କରୁଛି। ଆମେ ବୋଦାମୁଣ୍ଡେଇ ଯାଇଥିଲୁ। ସେଠି ପାଣୁ ବାବାଙ୍କର ଶ୍ରାଦ୍ଧ ଉପଲକ୍ଷେ ଭଜନ ସମାରୋହ ହେଉଥିଲା। ଏଇ ଶୁଣନ୍ତୁ ଭଜନ ସମାରୋହ। ଏଠାରେ ବାବାଙ୍କର ରୋଷେଇ ହେଉଥିଲା ଭିକ୍ଷା କରିବା ବୋଲି। ସବୁ ପ୍ରକାର ସବୁ ରୋଷେଇ ତିଆରି ହେଲା। 5ଟାରେ ବାବାଙ୍କର ଭିକ୍ଷା ହେଲା। ଆମେ ସେଠାରେ ଭିକ୍ଷା କଲୁ। ଭିକ୍ଷା କରିସାରିକି ତାପରେ ଘରକୁ ଫେରିଲୁ ଆଉ।